ସାଙ୍ଗସାଥି ମେଳରେ ବସି ଏମିତି ଖୁସି ଗପ କରିବା କେତେ ମଜା ଲାଗୁଛି ନା, କିନ୍ତୁ କ'ଣ ହବ, ଏ ଖୁସି ଆଉ ତିନି ଚାରି ଦିନ ପରେ ପାଣି ଫାଟିଯିବ। କାଇଁ କ'ଣ ହେଲା କି? ତୁ କ'ଣ ଜାଣିନୁ କି, ଶାନ୍ତିର ବାହାଘର ଠିକ ହେଇଯାଇଛି, ଆଉ ଚାରି ପାଞ୍ଚ ଦିନ ପରେ ଶାନ୍ତି ଆମକୁ ଛାଡ଼ିକି ପଳେଇବ। ହଁ ନମିତା, ତୁ ଠିକ୍ କହିଲୁ, ଆମ ଝିଅମାନଙ୍କ ଜୀବନ କେତେ ଦୁଃଖମୟ ନା, କେଉଁଠି ଜନ୍ମ ହେବା, ପାଠଶାଠ ପଢ଼ିବା, ଆଉ ବାହା ହେଇକି ଘରଦ୍ୱାର ଛାଡ଼ିକି ସାଙ୍ଗସାଥି ମେଳକୁ ଛାଡ଼ିକି ଅଜଣା ଅସଣା ବ୍ୟକ୍ତି ସହିତ ଜୀବନ ବିତେଇବା ନା। ରାନୁ, ଏମିତି କାଇଁ କହୁଛୁ, ପୁଅମାନେ ବି ତ ଚାକିରି ବାକିରି କରିକି ଘରଦ୍ୱାର ଛାଡ଼ି ବାହାରକୁ ଯାଇ ଦେଶ ବିଦେଶରେ ତାଙ୍କ ଜୀବନ ବିତାଉଛନ୍ତି ନା। ପୁଅ ଝିଅ ହେଲା ମନର ଭ୍ରମ, ସତ୍ୟ ହେଲା ଆମେ ସମସ୍ତେ ଗୋଟିଏ ଭ୍ରମଶକ୍ତିରେ ବାନ୍ଧି ହୋଇଅଛେ, ଗୋଟିଏ ଆତ୍ମବନ୍ଧନରେ ଅଛେ। ଆମେ ଯେଉଁଠି ବି ଅଛେ, ଯାହା ସାଙ୍ଗରେ ବି ଅଛେ, ତାଙ୍କ ମନକୁ ଯଦି ଜିତିପାରିବା, ଆମର ବାଣୀ ବ୍ୟବହାର ଯଦି ନମ୍ରତା ରହିବ, ତାହେଲେ ସମସ୍ତେ ନିଜର ଆତ୍ମା ପରା ଏ ଶାନ୍ତି। ତୁ କ'ଣ ଆତ୍ମସାତ୍ମା କହୁଛୁ କିଛି ବୁଝି ହେଉନି, କିନ୍ତୁ ଠିକ୍ କହୁଛୁ। ହଉ ହଉ, ସଞ୍ଜୟ ଦେବା ଟାଇମ୍ ହେଇଗଲାଣି, ଚାଲ ଆମେ ଯିବା। ପ୍ଲିଜ୍ କାନ୍ଦୁନି, ଆମ ଘରେ ସମସ୍ତେ ଭଲ, ଆମ ବାପା ମା ସମସ୍ତେ ଭଲ, ପ୍ଲିଜ୍। କାନ୍ଦୁନି ମା, ମୋତେ ତୁ ତ ଶାଶୁ ନୁହଁ, ମା ପରିକା ଦେଖେ ମା, ତୁ ମୋ ଝିଅ ପରିକା ଏଠି ରହିବୁ, ତୋର ଏଠି କିଛି ଅସୁବିଧା ହେବନି। ଏ ତୁ ଶାଶୁ ଘର ବୋଲି ଭାବେନି, ବାପ ଘର ବୋଲି ଭାବେ, ଏଠି ଝିଅ ପରି ତୁ ଚଳିବୁ ମା। କାନ୍ଦୁନି ମା, ଇଏ ଶ୍ୱଶୁର ନୁହଁ, ବାପ ପରି କାହାଙ୍କୁ ଦେଖିବୁ ମା। ଆରେ ମା, ଏ ଘରକୁ ଆଜି ଯାଏ ମୁଁ ବହୁତ ଚଳେଇଲେଣି, ଏଥର ଏ ଘରର ସବୁ ଦାୟିତ୍ୱ ତୋର, ଏ ଘରକୁ ଏଥର ତୁ ତୋ ହିସାବରେ ଚଳେଇ। ହଉ ଦେଖିବା, ଏଥର ନୂଆ ସରକାର ଆମକୁ କେମିତି ଚଳୁଛନ୍ତି। ଆରେ ବୋହୁ, କ'ଣ କରୁଛୁ, ଚଉରାରେ ପାଣି ଦେ। ଆଜ୍ଞା ମା, ଯାଉଛି। ମା, ଏଠି ସୂର୍ଯ୍ୟଙ୍କ ଅଘ୍ୟ ଦେ। ଆଜ୍ଞା ମା, ଦେଉଛି। ପ୍ରଭୁ, ମୋ ପୁଅ ହାତକୁ ଦେହ ହାତ ହେଲା, ମୋ ପରିବାରକୁ ଘଣ୍ଟ ଘୋଡ଼ାଇ ରଖିଥାଉ ପ୍ରଭୁ। ଓହୋ, ସବୁ ଛୁଇଁଦେଲା, ସବୁ ମାରା କରିଦେଲା, ତ ଭାରି ଉପର ମୁହାଁ ହେଇଗଲୁ, କିଛି ଶିଷ୍ଟାଚାର ମାନୁନୁ, ସିଧା ଘର ଭିତରକୁ ପଶି ଆସୁଛୁ। ଆରେ ଠାକୁର, ମୋ ହାତ ବାଜିଲେ କେଉଁଠି କାହାର ବସ୍ତ୍ର ପବିତ୍ର ହେଉଛି, ତ ମୁଁ ଛୁଇଁଦେଲେ କେଉଁଠି କାହାର ଅପବିତ୍ର ହେଇଯାଉଛି। ହଉ ପ୍ରଭୁ, ତୁମ ଲୀଳା ତୁମେ ଜାଣ, ମୁଁ ବା ମୂର୍ଖ କ'ଣ ବୁଝିପାରିବି, ମୋ ଭାଗ୍ୟରେ ତ ଏଇ ଅଛୁଆଁ ଜାତିରେ ଜନ୍ମ ହେବାର ଥିଲା ଆଉ। ଆରେ ଠିଆ ହେଇ କ'ଣଟା ଭାବୁଛୁ? କ୍ଷମା କରିବେ ମା, ବାହାରେ ବହୁତ ବର୍ଷା ହେଲା ତ ଭୁଲିରେ ପଶି ଆସିଲି। ହେ ହେ, ରହ ରହ, ନେଇଯା। ଦୁଆର ମୁହଁରେ ପାଣି ରଖିଲୁ? ଲେମ୍ବୁଟା ନେଇଯା, ଦୁଆର ମୁହଁରେ ଟାଙ୍ଗି ଦବୁ, ମୁଁ ଯାଉଛି ଦେଇ ପିଞ୍ଜିରେ ପାଣି ରଖିବି। ମା ମା, ମୁଁ ହାଟରୁ ସବୁ ପରିବା ପତ୍ର ନେଇ ଆସିଲି, ଏଇଠି ବ୍ୟାଗ ରହିଲା, ମୁଁ ଯାଉଛି ବିଲକୁ। ଆରେ ରଘୁଆ, ରହ ରହ, ହିସାବଟା କ'ଣ ତୋ ଅଜା ଦବ, ବ୍ୟାଗ ରଖିଦେଇ କ'ଣ ପଳଉଛୁ? ଆଜ୍ଞା, ମୁଁ ହିସାବଟା ଗୋଟିଏ ଗୋଟିଏ ଏବେ ଦେଇଦେଉଛି। ଆଳୁ ଆଇଲି କିଲେ 25 ଟଙ୍କା, ବାଇଗଣ କିଲେ 25 ଟଙ୍କା, ଟମାଟୋ କିଲେ 50 ଟଙ୍କା, ଆପଣ ଦେଇଥିଲେ 100 ଟଙ୍କା, ହିସାବ ହେଇଗଲା ବରାବର। ଟମାଟୋ ଗୁଡ଼ା ଏତେ ପାଚିଲା ପାଚିଲା କ'ଣ ପାଇଁ ଆଣିଛୁ?
କଞ୍ଚା କଞ୍ଚା ଦେଖି ଆଣିଥିଲେ ହେଇନଥାନ୍ତା, ଗୋଟେ ଗୋଟେ ପାଚିଥାନ୍ତା, ଗୋଟେ ଗୋଟେ ରନ୍ଧା ହେଇଥାନ୍ତା। ତୋର ସବୁ କାମ ଏମିତି, ଖାଇଲା ବେଳକୁ ତ କଷେ କଷେ ଗେଫି ଦେଉଛୁ, ସେତେବେଳକୁ ତ କାହିଁ ଏମିତି ହେଉନି, କାମ କଲାବେଳକୁ କାହିଁ ଏମିତି ହେଉଛି, ତୋର ସବୁ କାମ ଏମିତି। କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ଏ ଘରେ ମୋତେ ନରକ ଯନ୍ତ୍ରଣା ଭୋଗୁଛି। ଯେତେ ଭଲ କାମ କଲେ ବି କ'ଣ ହେଲା, ମଣିଷ ପତେ ବି ଭଲ ଶୁଣିଲାନି। ହଉ ପ୍ରଭୁ ତୁମ ଇଚ୍ଛା। ଠିଆ ହେଇକିରି ମୋ ମୁହଁ କ'ଣ ଅନେଇଛୁ, ବିଲକୁ ଯାଉନୁ? ହଁ ମା, ମୁଁ ଯାଉଛି। ହଁ ପ୍ରଣାମ ମା ଶାନ୍ତି, ପ୍ରଣାମ, ଶୁଭମସ୍ତୁ। ଆଉ ମା ଶାଶୁଘରେ ସବୁ ଭଲ ତ? ଆଜ୍ଞା ଗୁରୁ ଭାଇ, ଏଠି ସବୁ ଭଲ, ସମସ୍ତେ ଭଲ ଲୋକ। କିନ୍ତୁ ଆମ ଶାଶୁମା ଅନେକ ପୂଜାପାଠ କରୁଛନ୍ତି, କିନ୍ତୁ ସେ ପୂଜାକୁ ତାଙ୍କ ଆଚରଣରେ ଦେଖାଉନାହାନ୍ତି, ତାଙ୍କ ବ୍ୟବହାରରେ ଦେଖାଉନାହାନ୍ତି। ହଁ ହଁ ମା, ବୁଝିପାରିଲି, ଇଏ ସବୁ ସଂସ୍କାରର ଦୋଷ। ଯେଉଁ ଶରୀରର ଯେଉଁ ପରିକା ସଂସ୍କାର, ସେ ଶରୀରର ସେହି ପରିକା ବ୍ୟବହାର। ସଂସ୍କାର ମା ବାପାଙ୍କ ଠୁଁ, ସାଙ୍ଗସାଥି ଠୁଁ ଆଉ ପରିବେଶର ନିର୍ମାଣ ହୁଏ। ଛୋଟ ଛୋଟ କଥାକୁ ନେଇ ହଠାତ୍ ରାଗି ଯାଉଛନ୍ତି, ଯାହାକୁ ମାନେ ତାକୁ ହଠାତ୍ ବେଜିତ କରିଦେଉଛନ୍ତି। ହଁ ମା ଶାନ୍ତି, ଯେଉଁ ପରିକା ସଂସ୍କାର ଯାହାର ଅଛି ସେହି ପରିକା ତାଙ୍କ ବ୍ୟବହାର ରହିବ। ଆଜ୍ଞା। କିନ୍ତୁ ମା ଶାନ୍ତି ଗୋଟେ କଥା ମନେ ରଖିଥିବ, ସଂସ୍କାର ପରିବର୍ତ୍ତନ ବି ହେଇପାରେ, ଆଉ ତମ ଶାଶୁମାଙ୍କର ସଂସ୍କାର ପରିବର୍ତ୍ତନ କରିବା ଦାୟିତ୍ୱ ତମର। ଆଜ୍ଞା। ତମେ ଯଦି ଚାହିଁବ ଆଉ ଥରେ ତମ ଶାଶୁମାଙ୍କୁ ଭଲ କରିପାରିବ, ସୁସଂସ୍କାରର ନିର୍ମାଣ କରିପାରିବ ଆଉ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିପାରିବ, ଏ ଦାୟିତ୍ୱ ତମର ମା। ମୁଁ ଥରେ ମାଆଙ୍କୁ ଆପଣଙ୍କ ପାଖକୁ ନେଇକି ଯିବି ଗୁରୁ ଭାଇ, ଆପଣ ଟିକେ ତାଙ୍କୁ ଭଲ କିନି ବୁଝେଇବେ ଗୁରୁ ଭାଇ। ହଁ ହଁ ମା, କିଛି କଥା ନାହିଁ, ତମେ ମାଆଙ୍କୁ ଆଣିକିରି ଆସିବ। ଆରେ ମା କ'ଣ କରୁଛୁ, ଆଜି ପରା ସଂକ୍ରାନ୍ତି, ଶୀଘ୍ର ରେଡ଼ି ହେଇକି ମନ୍ଦିରକୁ ଯିବା। ଆଜ୍ଞା ମା, ଆସୁଛି। ମା ଡାକୁଛନ୍ତି ଗୁରୁ ଭାଇ, ମୁଁ ଆପଣଙ୍କ ସାଙ୍ଗରେ ପଛରେ କଥା ହେବି। ହଉ ମା ଶାନ୍ତି, ରଖୁଛି ମା। ପ୍ରଣାମ ଗୁରୁ ଭାଇ, ପ୍ରଣାମ। ପ୍ରଣାମ ପ୍ରଣାମ, ଶୁଭମସ୍ତୁ। ମା, ଠାକୁର ଯଦି ଏତ୍ର ତତ୍ର ସର୍ବତ୍ର ସବୁଠାରେ ଅଛନ୍ତି, ତାହେଲେ ଆମେ ତାଙ୍କୁ ପୂଜା କରିବା ପାଇଁ ମନ୍ଦିର କାହିଁକି ଯିବା? ମା, ଆମେ ତାଙ୍କୁ ଘରେ କାହିଁକି ପୂଜା କରିବାନି? ମା ଦେଖ ମା, ତୋ ପ୍ରବଚନ ଆଉ କୋଉଠି ଛାଡ଼ିବୁ, ଚାଲାକ କ'ଣ, ଦେଢ଼ ଚାଲାକ ନୁହେଁ। ଠାକୁର ସବୁଠି ଅଛନ୍ତି, ସମସ୍ତେ ଜାଣିଛନ୍ତି, ମନ୍ଦିର ସମସ୍ତେ ଯାଉଛନ୍ତି, ସେମାନେ କ'ଣ ପାଗଳ? ଚାଲ ମନ୍ଦିରକୁ ଯିବା। ଆଜ୍ଞା ମା, ଚାଲନ୍ତୁ। ଆରେ ପଥର ସାପ ପଥର ବିଷ, ସିଏ ମୋର କ'ଣ କରିବ? ମା ଦ୍ୱାରପାଳ ଯାଇଛନ୍ତି, ହୁସିଆର ଆସନ୍ତୁ। ଆରେ ସେ ପଥର ଦ୍ୱାରପାଳ, ସେ ମୋର କ'ଣ କରିବେ? ଆରେ ମା, ମୁଁ ତ ଅସଲି ହାତୀ ସିଂହ, ତୁ ଏ ପଥର ହାତୀ ସିଂହ, ମୋର କ'ଣ କରିବେ? ଚାଲ ଆରେ ମା, ଏଠି ଠିଆ ହେଇ ଆଡ଼କୁ ସାଡ଼କୁ କ'ଣ ନେଉଛୁ, ଠାକୁରଙ୍କୁ ମୁଣ୍ଡିଆ ମାରୁନୁ? ମା ଠାକୁର କେଉଁଠି? ଆରେ ମୁଁ ତ ଦେଖୁଛି କିଛି ନ କହିଲା ତୁ ମୋ ଭାରି ଟାଣ ହେଇଯାଉଛି, ଠାକୁରଙ୍କ ଆଗରେ ଛିଡ଼ା ହେଇ ପଚାରୁଛୁ ଠାକୁର କାହାନ୍ତି? ମା ଗୋଟେ କଥା ପଚାରିବି, ଖରାପ ଭାବିବେନି, ମନ୍ଦିର ଦ୍ୱାରରେ ସେ ହାତୀ ସିଂହ ଯଦି ପଥର ହେଲେ, ସେ ସାପ ଯଦି ପଥର ହେଲା, ସେ ଦ୍ୱାରପାଳ ଯଦି ପଥର ହେଲେ, ତାହେଲେ ଏ ମୂର୍ତ୍ତି ଦେବତା କେମିତି ହେଲେ? ମା ମୋତେ ଥରେ ବୁଝାନ୍ତୁ। ହଁ ବୋହୁ ବି ତ ଠିକ୍ କହୁଛି, ମୁଁ ସିନା ଅଯଥାରେ ରାଗିକି ବୋହୁକୁ ଆକଟ କରୁଛି, ହେଲେ ବୋହୁ ବି ତ ଠିକ୍ କହୁଛି, ତା ପଛର ରହସ୍ୟ କ'ଣ? ତାହେଲେ କ'ଣ ସତରେ ଠାକୁର? ନା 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 ନା, ଏମିତି ମା କହନ୍ତିନି, ପାପ ଲାଗିବ, ତା ମୁଣ୍ଡିଆ ମାର। ହଁ ହଁ ମା, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି। Thank you.
ଆରେ ମା, ମନ୍ଦିରରେ ଯେଉଁ ଠାକୁରଙ୍କୁ ତୁ ମୂର୍ତ୍ତି ବୋଲି କହୁଛୁ, ସେ କେତେ ବେଦମନ୍ତ୍ର ମନ୍ତ୍ରପାଠ ଦ୍ୱାରା ଜୀବଦାନ ଦିଆହେଇଛି, ତାପରେ ଯାଇ ସେ ମନ୍ଦିରରେ ପୂଜା ପାଉଛନ୍ତି, ସେମିତି କହନ୍ତିନି, ପାପ ଲାଗିବ। ମା, ମନ୍ତ୍ରର ଯଦି ଏତେ ଶକ୍ତି ଅଛି, ମୂର୍ତ୍ତିକୁ ଜୀବଦାନ ଦେଇକରି ଠାକୁର ପାଲଟି ଦେଉଛି, ତାହେଲେ ଆମେ ସେଇ ମନ୍ତ୍ର ଶକ୍ତିକୁ ବିନିଯୋଗ କରି ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି, ଆମେ ତାଙ୍କୁ କାହିଁ ଜୀବନଦାନ ଦେଇପାରୁନାହିଁ, ତାଙ୍କୁ କାହିଁ ବଞ୍ଚାଇ ପାରୁନାହିଁ, କୁହନ୍ତୁ ମା, କୁହନ୍ତୁ। ହଁ ମା, ତୁ ଠିକ୍ କହିଛୁ, ମୁଁ ସିନା ତୋ ଚାହେଁ ବୟସରେ ବଡ଼ ହେଇପାରେ, ତୁ ମୋ ଠାରୁ ଅଧିକ ଜାଣିଛୁ, ଆ ପଛର ରହସ୍ୟ କ'ଣ ମୋତେ ବୁଝା। ମା, ଆମ ଯିବା ବାଟରେ ଆମ ଗୁରୁ ଭାଇଙ୍କ ଘର ପଡ଼ିବ, ଆମେ ସେଠିକି ଯିବା, ସେ ମୋଠୁ ଭଲ କିନି ବୁଝାଇ ପାରିବେ। ହଉ ମା, ଚାଲ ଯିବା। ବୁଝନ୍ତୁ ମା, ମନ୍ଦିର ହେଲା ସାଧନା କକ୍ଷ, ଘରେ ଯେଉଁପରିକି ଆମେ କିଚେନ, ବେଡରୁମ, ଡ୍ରଇଂ ରୁମ୍ ତାର ଆବଶ୍ୟକତାକୁ ନେଇକି ଆମେ ବନେଇଛେ, ଠିକ୍ ସେହିପରିକା ସାଧନା କରିବା ପାଇଁ ଆମେ ଯେଉଁ କକ୍ଷର ନିର୍ମାଣ କରିଛେ ସେ ହେଲା ମନ୍ଦିର। ଦେଖନ୍ତୁ, ଘରେ ଆମର ଅନେକ ଦାୟିତ୍ୱ ରହୁଛି, ଅନେକ କାମ କାର୍ଯ୍ୟ ରହୁଛି, ଜଞ୍ଜାଳ ମୁକ୍ତ ହେଇକରି ସାଧନା କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ, ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ଆମେ ଯେଉଁ କକ୍ଷର ନିର୍ମାଣ କରିଥିଲେ ସେ ହେଲା ମନ୍ଦିର। ଏମିତି ବୁଝନ୍ତୁ, ଆମେ ବିଦ୍ୟାଭ୍ୟାସ କରିବା ପାଇଁ ବିଦ୍ୟାଳୟକୁ ଯାଉଛେ, ଆମେ ଚିକିତ୍ସା ହେବା ପାଇଁ ବୈଦ୍ୟଶାଳାକୁ ଯାଉଛେ, ଠିକ୍ ସେହିପରିକା ସାଧନା କରିବା ପାଇଁ ଆମେ ମନ୍ଦିରକୁ ଯାଉଛେ। କିନ୍ତୁ ଏ କଥାକୁ ଆମେ ନ ବୁଝିକିରି, ନ ଜାଣିକିରି ଆମେ ଭାବୁଛେ ଯେ ମନ୍ଦିର ହେଲା ଠାକୁରଙ୍କ ଘର। ଆପଣ ଥରେ ମା ଭାବନ୍ତୁ, ସେ ଅସୀମ ଶକ୍ତିକୁ ଆମେ ଗୋଟେ ଘର ଭିତରେ ବନ୍ଦୀ କରିକି ରଖିପାରିବା କି? ନିହାତି ଭାବିବା କଥା। ଆଉ ଈଶ୍ୱର ଚିନ୍ତନ କରିବା ପାଇଁ, ସାଧନା କରିବା ପାଇଁ ଯାହାକୁ ଆମେ ନିର୍ମାଣ କରିଥିଲେ, ଆପଣ ମନ୍ଦିର କୁହନ୍ତୁ, ମସଜିଦ୍ କୁହନ୍ତୁ, ଚର୍ଚ୍ଚ କୁହନ୍ତୁ, ଗୁରୁଦ୍ୱାର କୁହନ୍ତୁ, ଯାହା ବି କୁହନ୍ତୁ, ସବୁ ଏକ। କିନ୍ତୁ ଏ ସତ୍ୟକୁ ନ ଜାଣିପାରିକିରି ଆମେ ଅକାରଣରେ ପାର୍ଥକ୍ୟ କରୁଛେ। ଠିକ୍ କହିଲ ପୁଅ, ଆମେ ଏ କଥାକୁ ବୁଝି ନ ପାରିବାରୁ ନିଜ ନିଜ ଭିତରେ ପାତର ଅନ୍ତର କରୁଛେ। ଆଜ୍ଞା, ଏବେ ବୁଝନ୍ତୁ ମା, ଠାକୁର କ'ଣ? ଠାକୁର ହେଲେ ଶକ୍ତି ସ୍ୱରୂପ, ବ୍ରହ୍ମସ୍ୱରୂପ, ଆତ୍ମସ୍ୱରୂପ। ଏମିତି ବୁଝନ୍ତୁ ମା, ଗୋଟିଏ ଶକ୍ତିରୁ ଏ ସଂସାର ନିର୍ମାଣ ହେଇଛି, ସେଇ ଶକ୍ତିକୁ ଆଧାର କରିକିରି ଏ ସଂସାର ପରିଚାଳନା ହେଉଛି, ଆଉ ସେ ଶକ୍ତି ପ୍ରତ୍ୟେକ କଣକଣିକାରେ ବିଦ୍ୟମାନ ଅଛି, ଆପଣଙ୍କ ଭିତରେ, ମୋ ଭିତରେ, ସମସ୍ତଙ୍କ ଭିତରେ। ସେ ଶକ୍ତି ହେଲା ଆଧାର, ସେ ଶକ୍ତି ହେଲା ମୂଳ, ସେ ଶକ୍ତି ହେଲା ଏକ। ଯେମିତିକି ଆମେ ସମୁଦ୍ରରେ ଦେଖୁଛେ ଅନେକ ଲହଡ଼ି ଅଛି, କେଉଁ ଲହଡ଼ି ବଡ଼, କେଉଁ ଲହଡ଼ି ଛୋଟ, ଅନେକ ପାଣି ଫୋଟକା ଅଛନ୍ତି, ଅନେକ ଫେଣ ଅଛି, ଇଏ ସବୁ କ'ଣ? ଇଏ ସବୁ ପାଣି। ପାଣି ହିଁ କେଉଁଠି ବଡ଼ ଲହଡ଼ି ରୂପରେ, କେଉଁଠି ଛୋଟ ଲହଡ଼ି ରୂପରେ, ଆଉ କେଉଁଠି ପାଣି ଫୋଟକା ରୂପରେ ଦେଖାଯାଉଛି। ପାଣି ବିନୁ ଲହଡ଼ିର ସ୍ୱରୂପ କେଉଁଠି, ଲହଡ଼ିର ସ୍ୱଭାବ କେଉଁଠି? ଆମେ ଦେଖିଛେ ଘରେ ଅନେକ ଯନ୍ତ୍ରପାତି ଅଛି, ଟିଭି ଅଛି, ଫ୍ୟାନ୍ ଅଛି, ଫ୍ରିଜ୍ ଅଛି, ମିକ୍ସର ଗ୍ରାଇଣ୍ଡର ଅଛି, ଇଏ ସବୁର କାମ କାର୍ଯ୍ୟ ଅଲଗା, କିନ୍ତୁ ଏ ସମସ୍ତଙ୍କୁ ସେଇ ଏକ କରେଣ୍ଟ ଚଲାଉଛି। ଯେମିତି କରେଣ୍ଟ ସେଠି ଏକ, ପାଣି ହିଁ ଅନେକ ରଙ୍ଗ ରୂପରେ ଦେଖାଯାଉଛି, ଠିକ୍ ସେ ଭଗବାନ, ସେ ବ୍ରହ୍ମସ୍ୱରୂପ, ସେ ଶକ୍ତି ହିଁ ଆମ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛନ୍ତି, ଆଉ ସେ ଶକ୍ତି ହିଁ ଏ ଶରୀରକୁ ଆଉ ଏ ସଂସାରକୁ ପରିଚାଳନା କରୁଛନ୍ତି। ଆପଣଙ୍କ ଭିତରେ, ମୋ ଭିତରେ, ଗୋଟେ ପିମ୍ପୁଡ଼ି ଭିତରେ, ଆଉ ଗୋଟେ ହାତୀ ଭିତରେ, ସମସ୍ତଙ୍କ ଭିତରେ ସେହି ଅଛନ୍ତି, ଆଉ ସିଏ ହେଲେ ଏକ। ମାୟା ଶରୀର ଆଉ ଏ ସଂସାର ହେଲା ମାୟା, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହିଁ ଚାଲୁଛି। ଏ ପରିବର୍ତ୍ତନଶୀଳ ସଂସାରରେ ଯେଉଁ ଅପରିବର୍ତ୍ତନୀୟ ଶକ୍ତି ଅଛନ୍ତି, ଯାହାଙ୍କୁ ଆଧାର କରିକିରି ଏ ସମସ୍ତ ପରିବର୍ତ୍ତନ ଚାଲିଛି, ସିଏ ହେଲେ ବ୍ରହ୍ମ, ସିଏ ହେଲେ ଆତ୍ମା, ଆଉ ସିଏ ହେଲେ ଏକ, ସିଏ ହେଲେ ଆପଣ। ସେ ବ୍ରହ୍ମ ସ୍ତରରେ ଆମେ ସମସ୍ତେ ଏକ, ସେଠି ମୁଁ ତୁ ରୂପୀ ପାତର ଅନ୍ତର ମିଟିଯାଉଛି, ଆମେ ସମସ୍ତେ ଏକ, କାରଣ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମା, ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଲା ଆପଣ ନିଜ ସ୍ୱରୂପକୁ ଜାଣିବା। ଆପଣ ହିଁ ମୋ ଭିତରେ ଅଛନ୍ତି, ବୋହୂମାଙ୍କ ଭିତରେ ଅଛନ୍ତି, ପ୍ରତ୍ୟେକ ଜୀବଜନ୍ତୁଙ୍କ ଭିତରେ ଅଛନ୍ତି। ସେ ଏକତାକୁ ଜାଣିବା ହିଁ ମୁକ୍ତି, ମୋକ୍ଷ ଆଉ ନିର୍ବାଣ। ଆମେ ଦେଖନ୍ତୁ, ମନ୍ଦିରରେ ଯେଉଁ ମୂର୍ତ୍ତି ପ୍ରତିମାକୁ ଆମେ ସ୍ଥାପନା କରୁଛେ, ସେ ହେଲେ ମାଧ୍ୟମ,
ଯାହାଙ୍କୁ ମାଧ୍ୟମ କରିକିରି ଭିତରେ ଭକ୍ତି ବୈରାଗ୍ୟକୁ ଜାଗୃତ କରିବା ଆଉ ମନକୁ ଅନ୍ତର୍ମୁଖୀ କରିବା ଆଉ ସେ ମୂର୍ତ୍ତି ହେଲେ ଆଦର୍ଶ। ଏ ସଂସାରରେ ମା ଦେଖନ୍ତୁ ଯେକୌଣସି ଶରୀର ଏମିତିଆ କାମ କାର୍ଯ୍ୟ କରିଛନ୍ତି ଯାହାକି ଆଚରଣ ଯୋଗ୍ୟ, ତାଙ୍କ ମୂର୍ତ୍ତି ଦ୍ୱାରା ତାଙ୍କ ଚରିତ୍ରକୁ ଆମେ ପଢ଼ିକିରି ସେହିପରିକା ଆମ ବ୍ୟବହାରକୁ ବାଣୀକୁ ଆମେ ପରିବର୍ତ୍ତନ କରିବା ପାଇଁ ସେ ବିଗ୍ରହର ପ୍ରତିଷ୍ଠା କରିଛେ। ବିଗ୍ରହ ହେଲେ ମାଧ୍ୟମ, ତାଙ୍କୁ ମାଧ୍ୟମ କରିକିରି ଆପଣଙ୍କ ସ୍ୱରୂପକୁ ଜାଣିବା ପାଇଁ ଭକ୍ତିକୁ ବୈରାଗ୍ୟକୁ ଧାରଣ କରିବା ପାଇଁ ଆମେ ମନ୍ଦିରକୁ ଯାଉଛେ। ଏବେ ମା ଆପଣ ବୋଧେ ବୁଝିପାରିଥିବେ ମନ୍ଦିର କ'ଣ ଆଉ ଦେବତା କ'ଣ। ନିଶ୍ଚୟ ପୁଅ, ବହୁତ ସୁନ୍ଦର କିରି ବହୁତ ସରଳ ଭାଷାରେ ବୁଝାଇଲେ। ମୋ ଆଖିରେ ବନ୍ଧା ହୋଇଥିବା ଅନ୍ଧପୋଟଳିକୁ ଆଜି ଖୋଲିଦେଲ। ସତ୍ୟର ପ୍ରଚାର ନ ହେବାରୁ ଆମେ ଏଗୁଡ଼ା କିଛି ବୁଝିପାରୁନୁ। ମା, ଭକ୍ତିକୁ ଆମ ବ୍ୟବହାରରେ ଦେଖାଇବା, ପୂଜାକୁ ଆମ ଆଚରଣରେ ଦେଖାଇବା। ମା, ଆପଣ ସେଦିନ ଯେଉଁ ଧନିଆ ମଉସାଙ୍କୁ ଇଆଡ଼ୁ ସଡ଼କିନି କହିଲେ, ରଘୁଆ ଭାଇନାଙ୍କୁ ଗାଳି ଦେଲେ, ମୋତେ ସେଇଟା ଜମା ଭଲ ଲାଗିଲାନି। ହଁ ମା, ମୋର ସେମିତି ଅଜାଣତରେ ଭୁଲ ହୋଇଯାଇଥିଲା, ଆଉ କେବେ ବି ସେମିତିଆ ବ୍ୟବହାର ମୋର ଦେଖିବନି। ହଉ ଗୁରୁ ଭାଇ, ଆମେ ଆସୁଛୁ। ମା, ମା ଲୁଗା ନିଅ। ମା, ମୁଁ ଧନିଆ କହୁଛି। ଭାଇ କ'ଣ ଲୁଗା ବାହାରେ ଦେଇ ପଳେଇବେ, ଭିତରକୁ ଆସ। ମା ଭିତରକୁ, ବୁଝିପାରିଲିନି। ମା ଏଥିରେ ବୁଝିବାର କ'ଣ ଅଛି, ପୁଅ ବାହାଘର ହେଇଛି, ମିଠା ଖାଇବେନି, ଆସ। ଆରେ ମା, ଧନିଆ ମଉସାଙ୍କ ପାଇଁ ମିଠା ଆଣେ। ଭାଇ ନିଅନ୍ତୁ। ତୁମେ ଅଛ ପ୍ରଭୁ, ତୁମେ ନିଶ୍ଚୟ ଅଛ, ତୁମେ ଗୁରୁମାଙ୍କ ପରିକା ଭଲ ଭଲ ଲୋକଙ୍କ ଭିତରେ ନିଶ୍ଚୟ ଅଛ। ତୁମକୁ ଚିହ୍ନିବା ପାଇଁ ବାହାର ଆଖି ନୁହେଁ, ମନର ଆଖିର ଆବଶ୍ୟକତା ଅଛି ପ୍ରଭୁ। ତୁମେ ଅଛ, ତୁମେ ନିଶ୍ଚୟ ଅଛ। ମା, ମା ମୁଁ ଯାଉଛି, ଗୁହାଳଟା ପୋଛିଦେଇ ବିଲୁକୁ ଯିବି। ଆରେ ବାବୁ, ବିଲୁକୁ ଯିବ ଯେ, ସକାଳୁ କ'ଣ ଖାଇଛ ନା ନାହିଁ? ହଁ ମା, ମୁଁ ଖାଇଛି। ଆରେ ବାବୁ, ଏ ପଇସା ରଖ, ତମ ପାଇଁ ହଳେ ନୂଆ ଡ୍ରେସ୍ ଆଣିବ। ସବୁବେଳେ କ'ଣ ଏଇ ଫଟା ଡ୍ରେସ୍ ପିନ୍ଧୁଥବ ନା କ'ଣ? ଆମ ଘରେ ମୋତେ ବହୁତ ଭଲ ଲାଗୁଛି। ଆମ ଘରୁ ବହୁ ମାନ, ଆମ ଘରୁ ଠାକୁରାଣୀ ଆଇଛନ୍ତି, ଠାକୁରାଣୀ ଆଇଛନ୍ତି ଆମ ଘରୁ। ଆରେ ବାବୁ, ଆଗରୁ ମୋ ପାଖରେ ମଣିଷ ପଣିଆ ନଥିଲା, ମୁଁ ମଣିଷ ଚିହ୍ନି ପାରୁନଥିଲି। ଭୁଲରେ କ'ଣ କହିଦେଇଥିବି, ସେ କଥାକୁ ଧରିବୁନୁରେ। ଆମ ଘରକୁ ବହୁ ମାନୁ, ସାକ୍ଷାତ ଲକ୍ଷ୍ମୀ ସାତଣୀ ଆସୁଛନ୍ତି।